এটা কইছেন চকের পিঠা আর বাবু অবই আমি গুটে গুটে দেমু বলছেন দই এনে বুই পরে কেবে দেইছিল আবেলে বাবু মই ভি দেমি এটা পিঠো দেমি বলছে না বুই तेल दे दीछे दे दे तेल दे दीछे गरम अच्छे तेल देख ऊपर देव हाँ हाँ डाल डाल हमारे बाबू गोटे चकेल पिठा बनाऊे ये मोर दन बन आ गए आ गए आटिके देदेव आटिके देदेव हाला डाल हाला हाला बाबूर चकेल पिठा ना आमार बाबूर चकेल पिठा तापरे आमार बुई देबा ये बाबू टाला तो देबो है सुना बाबू टाला तो देबो तापरे बाबू टाई जो तापरे तो देबो आमार बाबूर पहला चकेल पिठा ना तू फोन करके नहीं मैं पापा मैं चकेल पिठा बना ली गुटे वाल को बोले पापा कहाँ बोलवे ये बुआ मोर कदरिया कंता चकली पिठा पने देला रे बोलवे है कि नहीं पापा देखो हमार बाबू चकली पिठा कंता हला जे यार यार मुड़ी ही मुड़ी इसे नाले बढ़िया है जिसना আমার বুই এসে নিয়ে বানালা আমার দুইটা কুক বাহারলে এটা আটিকে আনলে ঠিক আছে কথা ডাল ডাল জলদি ডাল এটা নিয়ে যাবা এটা হয়ে যাবা আনে দে আনে থাকু ইয়ে আটিকে দে আটিকে দে দে জলদি দে তোর সব কাম নালে এটা আটিকে জলদি দে बाबू तेल खोई चलो खाव चल पा सब खाले न हेलो एवरीवन गुड मॉर्निंग कितना अच्छा अपन माने मैं समस्त बढ़िया अच्छु आज हूँ संडे तो आज तो जमती गले हेल्ले घर नॉन वेज हेबा आते आज के बापा सकालु सकालु उठिली कर मत बापा पचार के चिकेन चुकने गांगा मरकर छुआ मैंने कहते कल का कि आनमा बन कर चिंगरी कल का आनी कल सोला आनमा क्या मजा बोले ठीक अच्छे आनो बेजी आपा तो दुकान के मैं रांधनी भाबुच खरात रांधनी बोल कर बाकी टाइम हो गलान से गादी कथा डाउच टाइम हो गला देखनी गाधी हो गए बापा चिकेन आनी बुई के देवन पाखे रखी दीचे बोले माँ मत कह देख बुई के रखी तोर बापा आनी दी थे आुआ मान कहे देखिए जाने यहाँ लटका कर सब लटका लुटके नहीं करें कि माँ मांस तो बन पाखे रखी दीचे बोले पुछबार के पड़वा से छुआ मैंने तीन जन खेलु से आम दुईटा को आई तीन जन मिसिक खेलु माँ तो सड़े गाँव रांधु रांधन किन के मोर मामा सब दिन लेखा किलो छन आज का भी सकाल झाड़ा ही आज का टे
ଥର ବି ଖାଇଛନ୍ତି ସେ ଖାଇମି ଖାଇମି ଭଜନ ବେଲେ ମୁଢ଼ି ଦେଲେ ସକାଳୁ ମୁଢ଼ି ସୁଖା ମୁଢ଼ି ଦେଲେ ଆଉ ବିସ୍କୁଟ ବିସ୍କୁଟ କାଣା ଦେଲେ ତ ଖାଇଛନ୍ତି ତାଙ୍କର ସୋର ନେଇ ଖାଇଛ ବୋଲିକି ଯାଇଛନ୍ତି ଫେରି ଖାଇମି ଖାଇ ମୋତେ ଦେବା ନେଇ ଖାଇବାରଟା ଏନ୍ତା ସେନ୍ତା ବୋଲି କିଲୋ ମୋର ମା ଫେରି ସେଠି ଦେଲେ ଯାଇଛି ବିସ୍କୁଟ ଜଷ୍ଟ ଟିକେ ଆଗରୁ ପାଞ୍ଚ ମିନିଟ୍ ଦଶ ମିନିଟ୍ ହୋଇଛି ଫେରି ମୋତେ ଦେ ଆଉ ଖାଇବାର ନେଇ ମାମି ମା ଖାଇ ତାମାନେ ନିଜେ ଖାଉଛେ ବୋଲଛନ୍ ଆଉ ମୋତେ ଦେବା ନେଇ ଅଛନ୍ କିଲୋଇଛନ୍ ଆଉ ଝାଡ଼ା ହେଉ ତ ଏଥିରେ ଟିକେ କଣ୍ଟ୍ରୋଲ କରି ନ ଦେଲେ ବି ଆମେ ଜାଣିପାରବାରନି ଆଉ ଏଇଟା ଦେଖୁନ୍ କୋବି ଶାଗ ରହିଛନ୍ ଆଉ ଫୁଲକୋବି ଭାଜିଛନ୍ ଆଉ ଚିକେନ୍ ରନ୍ଧା ହେବା ଟମାଟୋ ତୁମେ ଥିବା ନା ଅଛେ ଟମାଟୋ ଦାଲ ଅଛେ କେବେ ରନ୍ଧାଟା ତ ଖାଲି ଚିକେନ୍ ରନ୍ଧା ମସଲା ଅଛି ରନ୍ ଅଦା ରସୁଣ ବାଟଲା ଅଦା ରସୁଣ ଟିକେ ପିସାମି ଅଦା ରସୁଣ ଟିକେ ପେଷ୍ଟ କରମି ଆଉ ଖାଲି କଲଜା ଆଉ ଚର୍ବି ଆଉ ସେ କାଣା ତେଲଚା କି କାଣା ହେଟା ଯାଇଛନ୍ ମାଂସ ମାନେ ଆନ ବୋଲି ମାଂସ ଟିକେ କେଉଁ ଖାଇକି ମାଂସ ଭଲ ବାସ ଦିନ ଆଣିଥିଲି ବି ଦୁଇଟା ମିକ୍ସ କଲଜା ଯୋଉ ଆଣିଥିଲି କିନ୍ତୁ ମାଂସ ବି ଆଣିଥିଲି ଫେର ମାଂସ ନେଇ ଆନବୁ ବୋଲି ଆଉ ଛୁଆମାନେ ବି ଚର୍ବି ଖାଇବୁ ମଧୁ ଚର୍ବି ଖାଇବୁ ଖାଇବୁ ବସନ୍ ଆଣିଛନ୍ ହେଟା ମାନେ ସବୁ ରନ୍ଧାବଢ଼ା କରିନି ଟିକେ ଆଉ ଯେଉଁମାନେ ଆସିଛନ୍ ମେନ୍କେ ତାଙ୍କର ଘରକେ ଆସିଛନ୍ କାଲି ଆଜି ସନ୍ଡେ ତ କାଲି ତାଙ୍କ ଡ୍ୟୁଟି ସରିଲେ ଆସିଛନ୍ ବାକି ଏମିତି ଆବି କିନ୍ତୁ ନେଇ ଜାଣି କାଁ କାଁ କାମ ଥିଲା ତ ସେ ଆସିଛନ୍ ସକାଳୁ ଫୋନ୍ କରିଥିଲେ ଆଉ ଠିକ୍ ଅଛି ଭାଇ ମୁଁ ରନ୍ଧାବଢ଼ା ଟିକେ କରସେ ଯଦି ଆପଣମାନଙ୍କ ସାଙ୍ଗେ କଥା ହେଉଛେ ପେଷ୍ଟ ଅଦା ଲସୁଣ ପେଷ୍ଟ ନେଇନି ତ ପେଷ୍ଟ କରିବାକୁ ପଡ଼ିବ ଯାଇସି ବୁଇକି ଏଇଟା ନେ ଆଣିକି ରଖିଦେଇଛେ ସେ ଏଇଟାକେ ଚିକେନ୍ କେ ଓଭନ୍ ପାଖେ ସବୁ ପୁଛବାର୍ କେ ପଡ଼ବା ଫେର ବ୍ୟାଗ୍ ବି ଧୋଇବାର ଅଛି ପିଆଜ କାଟିଦେଲି ନ ଆଉ ଏଇଟା ଦେ ଅଦା ରସୁଣ ଆଉ ମିର୍ଚା ଦେଇକିରି ଏଇଟା ପେଷ୍ଟ କରିଦେଇଛେ ଏଇଟା ମା ତୁଳସୀ ପତର ଏଇଟା ଗ୍ରାଇଣ୍ଡିଂ କରିକିରି ଏଇଟା ଫୁଟୁଛନ୍ ନା ମା ଛୁଆମାନଙ୍କୁ ଦେବାର ଲାଗି ଦୁଇଙ୍କ ଟିକେ ଟିକେ ଥଣ୍ଡା ହେଇଯାଇଛେ ତ ଏଇଟା ଦେଇଦେମା ଜାଗାଟା ପୁରା ତମେ ପେକି ହେଇଛି ସବୁଆଡ଼େ ତ ରାନ୍ଧିଲେ ବି ଛିଟକିବା ଟିକେ ଟିକେ ମତେ ଭଲ ନ ଲାଗେ ଆଉ ସବୁଥିରେ ପୁଜବାକୁ ପଡ଼ବା ଏଠାରେ ବାହାରେ ରାନ୍ଧିଦେଲେ ଛୋଟ ଗ୍ୟାସରେ ଗ୍ୟାସଟା ଖାଲି ପୁଛିଦେଲେ ଟିକେ ଧୋଇଦେଲେ ଏଇଟା ହେଇଆସି ଆଉ ଖରା ବି ଟିକେ କରୁଛେ ଭିତରେ ସାଙ୍ଗେ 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 ଗାଧିକି ରହିଛେ ତ ଥଣ୍ଡା ଥଣ୍ଡା ଲାଗୁଛି ଯାଇସି ବାହାରେ ରାନ୍ଧିମି ଗ୍ୟାସ୍କେ ନେଇଯିବି ଆଉ ଯାଇସି ଫେରି ପରେ ରାନ୍ଧି ଦେସି ଷ୍ଟାର୍ଟ କରସି ରନ୍ଧାବଢ଼ା ତାପରେ କଥା ଦେମି ମୋର ମାମା ତ ଏକଶ କ'ଣ କିଲୋ ଅଛନ୍ ନା ଏଇଠି ବି କିଲୋ ଅଛନ୍ ମାମା ଲାଗି ବାଡ଼ୁଛନ୍ ସିଆଡ଼େ ସେ ହରବରେଇ ଦେଲେନ କେନ୍ତା କିଲୋ ଅଛନ୍ ବଲ୍ ପିକିଲ କେ ଏଡେ ର ବାହାରକେ ଏକଲା ଯିବନି ଗେଟ୍ ଉଳି କୁଲି କରି ଗାଡି ମଟର ଆଉଛି ସବୁ ଖେଲନା ଆଣିକିରି ସବୁ ପକେଇ ଦେଲେ ଖେଲନା ବକ୍ସଟା ପୁରା ଆଣି ଯାଇଛନ୍ ଆଉ ସବୁ ଦେଲେ ପୁରା ଢାଲି ବାବା କି ଖାଇବାର୍ ଲାଗି ଦେଉଥିଲି ସେ ମା ବାଡ଼ୁଥିଲେ ବାବାର୍ ଲାଗି ଠିକ୍ ସେ ଇଆଡ଼େ ମାମା ଫେରି ଝାଡ଼ା ବସିଥିଲେ ଭିତରେ ହେଲେ ସବୁ ସଫା ସଫି କରିବାର୍ ଲାଗି ମା ଗଲେ ବୋଲେ ବାବା ଖାଇବାକେ ଦେବେ ବୋଲି ବାବାକେ ଖାଇବାକେ ଦେଉଥିଲି ଇଆଡ଼େ ଯେ ବସେଇଛନ୍ ଚିକେନ୍ ଇଆଡ଼େ କମ୍ କରିନି ପୋଡ଼ି ଯିବାର ବି ହେଲେ ଏଇଟା ଆଉ ଏମାନେ ଦୁଇ ଜଣ ଖେଲୁଛନ୍ ଚିକେନ୍ ନା ଟିକେ ହେଲେ ବୋଧ ଆମେ
ଘରେ ଯଦି କାମ ଯେ ନାଇଁ କହନ ମୋର ମା ତ ପୁରା ଅଫା ହେଇଗଲେନ ବାପା ଦୋକାନ ଯାଇଛନ୍ ବାପା ଥିଲେ ବି ଟିକେ ଯେନର କରସନ୍ ବାପା ଦୋକାନ ଯାଇଛନ୍ କାକା ସମ୍ବଲପୁର ଯାଇଛନ୍ ସମ୍ବଲପୁର ନେଇ ଗଲେ ବି ନେଇ ଚଲେ ସେ ମେଡ଼ିସିନ୍ ଲାଗି ମେଡ଼ିସିନ୍ ଆଣବାକେ ହିଁ ପଡ଼ସି ମାମା କିଛି ଜାଣବାର ନାଇଁ ଏଠି ଝାଡ଼ା ହଉଛନ୍ ଖାଇମି ଖାଇମି ମାନେ ଭାତ ଖାଇ ସାରିଲେ କି ଝାଡ଼ା ବସି ପକାଲେ ନ ଇଆଡ଼େ ମାନେ ସବୁ ଦିଶ ଏଇଟା ପକେଇ କିଏ ରଖବା ଯେ କି ଜାଣେ ବୁଇ ସବୁ ଦେଇଛ ପକେଇ ସବୁ ଦେଇଛନ୍ ପକେଇ ରଖମି ମୁଇଁ କି ଜାଣେ ତାକ ତାକ ରଖିବି ନ ରଖିଲେ ପକେଇଛ ଯେ କିଏ ରଖବା ଏଇଟା ସବୁ ହଁ ସବୁ ଢାଲି ଦେଶ ଯେ ଗୋଟେ ଗୋଟେ କରି ବାହାରକରି ଖେଳିଲେ ନାଇଁ ହୁଏ ସବୁ ଢାଲି ଦେଇଛ ଅଛି ତମେ ନିଜେ ଦୌଡ଼ି ଦୌଡ଼ି ଗଲେ କି ମାରିଲେ ପଡ଼ବ ଏଇଟା ବୁଝିଲ ସେଠି ପକେଇଛ ସବୁଆଡେ କେତେ ଜିନିଷ ଗୁଣା ସବୁ ସବୁଆଡେ ବିଛି ଦେଇଛ ହଁ ମକୁଛି କି ନା ମକିବାର ଆଜିକାଲି ଚର୍ବି ଅଛି ଚର୍ବି କହିଲି ମାଂସ ଟିକେ ଅଛି ତମେ ତ ଚର୍ବି ଯ ଖାଇସ ବୁଝିଲ କେତେ ଚର୍ବି ଦେଖ କେତେ ତେଲ ବାହାରିଛି ଚର୍ବି ଲାଗି ବହୁତ ତେଲ ବାହାରିଛି ସବୁ ଚର୍ବି ଏଇଟା ବହୁତ ଚର୍ବି ଅଛି ହେଇଗଲା ନା ଆଉ ଛୁଆମାନଙ୍କ ଲାଗି ରଖିଦେଲେ ନା ବିନା ମିର୍ଚା ଟିକେ ଟିକେ ମିର୍ଚା ବାଲା ଆଉ ଗୋଟେ ଅଡ଼ିକି ମିର୍ଚା ଦେଇକରି ପୁରା ମାନେ ଶୁଖା ଶୁଖା କରିଦେମି କାକା ଲାଗି ବାପା ଲାଗି କଲ ବସ ବର୍ଣ୍ଣ ତେଲ ଭାଇଛ ସେ ଚର୍ବି ହେ ନା ଖାଲି ଆଉ କମ ତେଲ ଦେଲେ ହେଇଯାଏ ଚର୍ବି ବୋଲି ମୋର ଶୁଣ ନେଇ ଆସ ଆସ ବାବୁ ବୁଇ ପଛ ରଖମା ଏଟା ଖେଳ ନା ପଛ ରଖମା ଇଆଡ଼େ ଆସ ଆସ ଖାଇବ ଆସ ବାବୁ ବୁଇ ଅଲଗା ଚର୍ବି କଷି ମାଂସ କଷି ମାଂସର ଚର୍ବି କେ ପଛେ ଦେସନ୍ କିନି ସେ ରାନ୍ଧଲା ପରେ ବେଲେ ଏଟା ମା ମଜନ୍ କି ତେଲ ବାହାରିଛି ବେଲେ ପଛେ ତ ବେଲେ ଏଟା କେ ମଜନ୍ ଯେ କୁକୁଡ଼ା ମାଂସର ପଛେ ଦେଲେ ନା ଆମେ ଗରମ କରି ନାଇଁ କୁକୁଡ଼ା ମାଂସର ଟା ସେମିତି ଇନୁ କେନ ଭାଜୁଛି ଆମେ ମସଲା ଭାଜିକି ଦେଇଛି ଚର୍ବି ମସଲା ଭାଜିକି ଚର୍ବି ଆସ ଖାଇବ ବାବୁ ମାନେ ଆ ଦେ ଦେ ମତେ ଦେଖା ନେ ଖାଇଖା କେତେବେଳୁ ସାଇଲୁନୁ ଆଉ ଏଇଟା କ'ଣ ଭିଡ଼ିଓ ଅପଲୋଡ଼ କରିବାର ଥିଲା କିଛି ନାଇଁ କହିଥିଲ ସବୁ ଭଏସ୍ ଓଭର ଦେବ ଫେରି ଏଡ଼ିଟ୍ ଫେଡ଼ିଟ୍ କରିକରି ବହୁତ କାମ ଲାଗେ ସେ ଭିଡ଼ିଓ ଏବେ ଏମିତି ସୋଚ ଭିଡ଼ିଓ ମାନେ ନାଇଁ ବନେଇଯିବା ତାମାନେ ବହୁତ ଟାଇମ୍ ଲାଗୁଛେ ଆଉ ଛୁଆମାନଙ୍କୁ ବି ସବୁ ଜିନିଷ କରିବାକେ ପଡ଼ୁଛି କିନ୍ତୁ ଛୁଆମାନେ ଟିକେ ବଡ଼ ବଡ଼ ଥିଲେ ବି ଟାଇମ୍ ନାଇଁ ଲାଗେ କିଛି ସେଟା ବି ତାମାନେ ନିଜକୁ ବି ଟାଇମ୍ ମିଲ୍ସି ନିଜର କାମ ଛୁଆମାନଙ୍କର କାମ ଛୁଆଙ୍କୁ ଖୁଆଲି ଦୁଇ ଜଣଙ୍କୁ ତାପରେ ମୁଇଁ ଖାଇଲି ଏମାନଙ୍କୁ ତ ଖୁଆଉଥିଲେ ବି ସେ କାର୍ଟୁନ୍ ଦେଖୁଥିବେ ଆଉ ଟିକେ ଯଦି କାଣା ହେଲା ବେଲେ ଫେରେ ସେ ଆନେ କରନ୍ ବହୁତ ରକମ ଦୁଇ ଜଣଙ୍କ ଆ ବୋଲି କେତେ ରକମ ବୋଲିକିରି ଖୁଆବ ଜାଣା ନାଇଁ କହୁନ ଆଉ ବୋଲେ ଏଟା ଅପଲୋଡ଼ ମାରିଲି ତାପରେ ଏଛିନି ଏଇଟା ଜଷ୍ଟ ଏଇଟା ଅପଲୋଡ଼ ହେଉଛେ ପ୍ରୋସେସିଂରେ ଅଛି ନୁଏ ବି ହୁଏ ସେଟା ଆଉ ଖୁରିକିନା ବି ସିଆଡ଼େ ନୁଏ ମାଜେ କାହିଁକି ସେଟା ମାଜି ବୋଇ ସେତେବେଳେ ଏଡ଼ା ଆଉ ଲେଡ଼ି ହେଇଯାଇଥା ତ ଖୁରିକିନା କି ପକେଇ ଦେଇଛେ ମା ଟିକେ ଶୋଇଥିଲେ ଚାଲି ଯାଇଛନ୍ ମା ଏଛିନି ଉଠିଲେ ସିଆଡ଼େ ଚାଲି ଯାଇଛନ୍ ଆଉ ଆମର ଘରକେ ଜଣେ ଆସିଥିଲେ କାକି ଗୋଟେ ଆମର ଘର ତାଙ୍କର ତ ବସ ବୋଇଲେ ଟିକେ ବସିଲେ ନାଇଁ ବସିଲେ ଆଉ ମାଆକେ କହିଦେବ ଆମେ ଯାଉଛୁ ଲେଟ୍ ହେଲାନ ବୋଇଲେ
ଲେଜ୍ ନି ଜଷ୍ଟ ଗଲେ ବେଲେ ଏଇଟା ଯାଇସି ଖୁରିଗେ ମାରି ଦେମି ବୋଇଲି ତାପରେ ଟିକେ ଭିଡ଼ିଓ କରିଦେସି ବୋଇଲି କେତକି ବେଲେ ଭିଡ଼ିଓ ନେଇ କରେ ଛୁଆମାନଙ୍କୁ ପଢ଼ାମି ମନ୍ତ୍ରୀ ସେମାନେ କାଲି ତାଙ୍କର ଏକ୍ଜାମ୍ ଅଛେ ପଢ଼ାମି ଅଛେ ଆଉଥରେ କେନ୍ଟା ବି ଟିକେ ଟିକେ ଦେଖିଦେମି ଦୁଇଜଣଙ୍କ ଆଉ ତାପରେ ଫେରେ ମୁଁ ଆପଣଙ୍କ ସାଙ୍ଗେ କଥା ଆସି ଯାଇସି ଖୁରିଗେ ନାକି ମାରିଦେମି କହିଲା ଥଣ୍ଡା ଲାଗି ବସିଲାନ ଆଉ ଜାଣିନି ପଡ଼ୁଥିଲେ ମା ସାଙ୍ଗେ ସୁତୁରେ ଏଥିରେ ନେସୁ ଜାଣିନି ପାଠି ବେଲେ ମୋ ମା ସାଙ୍ଗେ ଶୁଇ ଦଉଥିଲୁ ଏଥିରେ ନେସୁ ଏଥିନି ଗା ନେସୁ ମୋ ସାଙ୍ଗେ ଶୁଇ ଦେବୁ ମା ସାଙ୍ଗେ ଶୁଇ ଦେବୁ ଆଜିକା ଶୁଇବୁ ବାପା ଗିଫ୍ଟ ନାଇଁ ନିଅ ହେ ବାପା ବାପା।